ଭଗବାନ ଗଣେଶଙ୍କ ଶରୀର ତ ଏତେ ବଡ଼, କିନ୍ତୁ ତାଙ୍କ ବାହନ ଗୋଟିଏ ଛୋଟିଆ ମୂଷା। ଏମିତି କାହିଁକି? ଦେଖନ୍ତୁ, ଶ୍ରୀ ଗଣେଶ ବୁଦ୍ଧି ଓ ବିଦ୍ୟାର ଠାକୁର। ତର୍କ ବିତର୍କରେ କେହି ତାଙ୍କଠାରୁ ବଳି ନୁହେଁ। ସେହିଭଳି ମୂଷା ମଧ୍ୟ ତର୍କ ବିତର୍କରେ କିଛି କମ୍ ନୁହଁ। ସବୁ ଜିନିଷକୁ କାଟି ଟିକ୍ ଟିକ୍ କରିଦିଏ। ମୂଷା ମଧ୍ୟ ବହୁତ ଫୁର୍ତ୍ତି ପ୍ରାଣୀ। ବୋଧେ ଏଇଥିପାଇଁ ଗଣେଶ ଠାକୁର ମୂଷାକୁ ନିଜର ବାହନ କରିଛନ୍ତି। କିନ୍ତୁ ବାସ୍ତବରେ ମୂଷା ଗଣେଶଙ୍କର ବାହନ ପଛରେ ଦୁଇଟି ଅଲଗା କାହାଣୀ ରହିଛି। ତେବେ ଚାଲନ୍ତୁ ଜାଣିବା ସେ ଦୁଇଟି କାହାଣୀ କ'ଣ। ପ୍ରଥମ କାହାଣୀ ଅନୁସାରେ ଗଜମୁଖାସୁର ନାମକ ଜଣେ ଅସୁର ନିଜ ବାହୁବଳ ଦ୍ୱାରା ଦେବତାମାନଙ୍କୁ ବହୁତ ହଇରାଣ କରୁଥିଲା। ସେଥିପାଇଁ ଦେବତାମାନେ ଗଣେଶଙ୍କ ପାଖକୁ ଗଲେ। ଦେବତାମାନଙ୍କର ଦୁଃଖ ଶୁଣି ପ୍ରଭୁ ଗଣେଶ ସେମାନଙ୍କୁ ଗଜମୁଖାସୁରଠାରୁ ମୁକ୍ତି ଦେବାକୁ କଥା ଦେଲେ। ପରେ ଶ୍ରୀ ଗଣେଶ ଓ ଗଜମୁଖାସୁରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗିଗଲା। ଗଣେଶ ରାଗିଯାଇ ଭାଙ୍ଗି ଯାଇଥିବା ଦାନ୍ତରେ ଗଜମୁଖାସୁରକୁ ଏମିତି ଏକ ପ୍ରହାର କରିଲେ ଯେ ସେ ଭୟରେ ମୂଷା ହୋଇ ଦୌଡ଼ିବାକୁ ଲାଗିଲା। କିନ୍ତୁ ଗଣେଶ ତାକୁ ଧରିଦେଲେ। ମୃତ୍ୟୁ ଭୟରେ ଗଜମୁଖାସୁର ଗଣେଶଙ୍କୁ କ୍ଷମା ପ୍ରାର୍ଥନା କରିଲା। ଗଣେଶ ତାର ଦୁଃଖ ଶୁଣି ତାକୁ କ୍ଷମା କରିଦେଲେ। ପରେ ମୂଷା ରୂପରେ ତାକୁ ନିଜର ବାହନ କରିଲେ। ଏ ତ ରହିଲା ପ୍ରଥମ କାହାଣୀ। ଦ୍ୱିତୀୟ କାହାଣୀ ଅନୁସାରେ ରାଜା ଇନ୍ଦ୍ରଙ୍କ ଦରବାରରେ କ୍ରୋଞ୍ଚ ନାମକ ଜଣେ ଗନ୍ଧର୍ବ ଥିଲା। ଥରେ ଇନ୍ଦ୍ର କୌଣସି ଏକ ଗମ୍ଭୀର ବିଷୟରେ ଚର୍ଚ୍ଚା କରୁଥିଲେ, କିନ୍ତୁ କ୍ରୋଞ୍ଚ ଅନ୍ୟ ଇଆଡ଼େ ଧ୍ୟାନ ଦେଇ ଅପ୍ସରାମାନଙ୍କ ସହ ହସ ଖୁସି ହେଉଥିଲା। ଇନ୍ଦ୍ର ଦେଖିଲେ ଯେ କ୍ରୋଞ୍ଚ ତାଙ୍କ କଥା ନ ଶୁଣି ଅପ୍ସରାମାନଙ୍କ ସହିତ ଗପୁଛି। ଇନ୍ଦ୍ର ରାଗିଯାଇ ତାକୁ ମୂଷା ହେବାର ଅଭିଶାପ ଦେଲେ। ମୂଷା ହେବା ପରେ ମଧ୍ୟ କ୍ରୋଞ୍ଚର ସ୍ୱଭାବ ବଦଳିଲା ନାହିଁ। ସେ ଗୋଟିଏ ବଡ଼ ଓ ବଳବାନ ମୂଷା ରୂପରେ ସିଧା ପାରଶର ଋଷିଙ୍କ ଆଶ୍ରମକୁ ଗଲା। ସେଠାକୁ ଯାଇ ଆଶ୍ରମର ସମସ୍ତ ମାଟି ପାତ୍ରକୁ ଭାଙ୍ଗି ସବୁ ଅନ୍ନ ଖାଇଦେଲା। ଯାହା ତ ଖାଇଲା, ଋଷିଙ୍କର ବସ୍ତ୍ର ଓ ଗ୍ରନ୍ଥ ସବୁକୁ କାଟି ଗୁଣ୍ଡ କରିଦେଲା। ଆଶ୍ରମର ସବୁ ଦରକାରୀ ଜିନିଷ ନଷ୍ଟ ହୋଇଯିବାରୁ ପାରଶର ଋଷି ବହୁତ ଦୁଃଖ ପ୍ରକାଶ କରିଲେ। ମୂଷାର ଏମିତି କାର୍ଯ୍ୟ ପାଇଁ ସେ ପ୍ରଭୁ ଗଣେଶଙ୍କୁ ସବୁ ଦୁଃଖ ଜଣେଇଲେ। ଗଣେଶ ତାଙ୍କ ଦୁଃଖ ଦୂର କରିବା ପାଇଁ କଥା ଦେଲେ। ଗଣେଶ ନିଜର ତେଜସ୍ୱୀ ଫାଶ ମୂଷା ପାଖକୁ ଫୋପାଡ଼ିଲେ। ସେ ଫାଶଟି ମୂଷାର ପିଛା କରି ପାତାଳ ଯାଏଁ ଗଲା। ଶେଷରେ ମୂଷାକୁ ଧରି ଗଣେଶଙ୍କ ପାଖକୁ ଆସିଲା। ଭୟରେ ମୂଷାଟି ପ୍ରଭୁ ଗଣେଶଙ୍କୁ କ୍ଷମା ମାଗିଲା। ଗଣେଶ ମୂଷାର ପ୍ରାର୍ଥନା ଶୁଣି ପ୍ରସନ୍ନ ହେଲେ, କିନ୍ତୁ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। କାରଣ ଏପଟେ ବ୍ରାହ୍ମଣଙ୍କୁ ନ୍ୟାୟ ଦେବାର ଅଛି, ସେପଟେ ମୂଷାର ପ୍ରାର୍ଥନା ପାଇଁ କ୍ଷମା ଦେବାର ଅଛି। ସେଥିପାଇଁ ପ୍ରଭୁ ଗଣେଶ ମୂଷାର ପ୍ରାର୍ଥନାରେ ପ୍ରସନ୍ନ ହୋଇ ତାକୁ ବର ଦେଇ କିଛି ମାଗିବାକୁ କହିଲେ। ଗଣେଶଙ୍କ ବର ପାଇ ମୂଷାର ପୁଣି ଥରେ ଅହଙ୍କାର ଜାଗ୍ରତ ହୋଇଗଲା। ସେ ଗଣେଶଙ୍କୁ କହିଲା, ମୋତେ ଆପଣଙ୍କଠାରୁ କିଛି ବି ଦରକାର ନାହିଁ। ଆପଣଙ୍କୁ ଯଦି କିଛି ଦରକାର ଅଛି ମୋତେ ମାଗନ୍ତୁ। ମୂଷାର ଏହି ଅହଙ୍କାର ଶୁଣି ପ୍ରଭୁ ଗଣେଶ ମନେ ମନେ ହସିଲେ। ସେ ମୂଷାକୁ କହିଲେ, ଯଦି ତୋ ବଚନ ସତ, ତାହେଲେ ତୁ ମୋ ବାହନ ହେଇଯା। ମୂଷା ତଥାସ୍ତୁ କହିଲା। ସଙ୍ଗେ ସଙ୍ଗେ ପ୍ରଭୁ ଗଣେଶ ମୂଷା ଉପରେ ବସି ପଡ଼ିଲେ। ପ୍ରଭୁ ଗଣେଶଙ୍କର ଏତେ ଓଜନ ସମ୍ଭାଳି ପାରିଲା ନାହିଁ ସେ ବିଚରା ମୂଷା। ଶେଷରେ ମୂଷା ନିଜର ପ୍ରାଣ ଭିକ୍ଷା ମାଗିଲା। ଗଣେଶ ତାକୁ କ୍ଷମା ଦେଇ ନିଜ ବାହନ କରିଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମୂଷା କାହିଁକି ଭଗବାନ ଗଣେଶଙ୍କର ବାହନ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏହିଭଳି ଅଜଣା କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।